ଭଦ୍ରକ ଆରଡ଼ି ଛକରେ ଥିବା ବିନାୟକ କଲେଜ ସାମ୍ନାରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ମତେ ଭଦ୍ରକ କୋର୍ଟରେ କାର୍ଯ୍ୟରତ ଆଇନଜୀବୀ ଅମର ନାୟକ ତାଙ୍କର 10 ବର୍ଷର ପୁଅକୁ ଏକ ସାଇକେଲ ଯୋଗେ ସ୍କୁଲରୁ ନେଇ ଘରକୁ ଫେରୁଥିବା ସମୟରେ ସେମାନଙ୍କ ପଛପଟେ ଏକ ବାଲି ବୁଝେଇ ଡମ୍ପର ପିଟି ହୋଇଯାଇଥିଲା, ଫଳରେ ସାଇକେଲରୁ ବାପପୁଅ ଛିଟିକି ପଡ଼ିବାରୁ ସେମାନଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଭଦ୍ରକ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ବାପା ଅମରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ।